ନମସ୍କାର, ଓଡ଼ିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ସଚିବାଳୟ ପରିସରରେ ବସିଲା ବିଭାଗୀୟ ଷ୍ଟାଣ୍ଡିଂ କମିଟି 2ର ବୈଠକ। ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ହେଲା ସମୀକ୍ଷା। ବନ୍ୟାଞ୍ଚଳ ପରିଦର୍ଶନରେ ଯିବାକୁ ହେଲା ନିଷ୍ପତ୍ତି। ଆଉ 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟ ଅବଧି। ରାଜ୍ୟ ସରକାରଙ୍କ ସୁପାରିଶକୁ କେନ୍ଦ୍ରର ଅନୁମୋଦନ। ବନ୍ୟା ପରେ ଜଳବାହିତ ରୋଗ ନେଇ ସତର୍କତା। ଓଡ଼ିଶା ବିଧାନସଭା ସମାଚାରକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ରଖିଲେ ମତ। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ସଚିବାଳୟ ପରିସରରେ ଆଜି ବିଭାଗୀୟ ଷ୍ଟାଣ୍ଡିଂ କମିଟି 2ର ବୈଠକ ଅନୁଷ୍ଠିତ ହୋଇଛି। କମିଟି ଅଧ୍ୟକ୍ଷ ତଥା ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ରାଜ୍ୟରେ ହୋଇଥିବା ବନ୍ୟା ସ୍ଥିତି ସମ୍ପର୍କରେ ସମୀକ୍ଷା ହୋଇଥିଲା। ସେହିପରି ଖୁବ୍ ଶୀଘ୍ର କମିଟି ବନ୍ୟା ପ୍ରଭାବିତ ଜିଲ୍ଲା ତଥା ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ପରି ଜିଲ୍ଲାକୁ ଗସ୍ତ କରିବା ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି କମିଟି ଅଧ୍ୟକ୍ଷ ଡାକ୍ତର ନୃସିଂହ ଚରଣ ସାହୁ। ଏହି ବୈଠକରେ କମିଟି ସଦସ୍ୟଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ଷ୍ଟାଣ୍ଡିଂ କମିଟି 2ର ବୈଠକ ଥିଲା। ଗୋଟେ ଫର୍ମାଲ୍ ବୈଠକ ଥିଲା। ଆମେ କୌଣସି ଡିପାର୍ଟମେଣ୍ଟକୁ ଆଜି ଡାକିନଥିଲୁ, ଖାଲି ଏମ୍ ଏଲ୍ ଏ ମାନେ ବସିଥିଲୁ। ଏବଂ ଆମର ଏଇ ଯେଉଁ ଏରିଆ ଗୁଡ଼ାକରେ ସବୁ ଫ୍ଲଡ଼୍ ହେଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ପ୍ରଭୃତି ଜିଲ୍ଲା ଗୁଡ଼ାକରେ ଫ୍ଲଡ଼୍ ହେଇଛି, ସେ ଜିଲ୍ଲାକୁ ଗସ୍ତ କରିବା ପାଇଁ ଆମେ ସ୍ଥିର କଲୁ ଏବଂ ଶୀଘ୍ର ଡେଟ୍ ସ୍ଥିର କରିକି ଆମେ ସେ ଏରିଆ ଗୁଡ଼ାକ ବୁଲିକିରି କ'ଣ କାର୍ଯ୍ୟକ୍ରମ ହେଇଛି ଜଳସେଚନ ବିଭାଗ ତରଫରୁ, ସେଇଟା ତଦାରଖ କରିବୁ। ସରକାରଙ୍କର ଏଇ ଯେଉଁ ବିଭିନ୍ନ ଫ୍ଲଡ଼୍ ଏରିଆ ଭିତରେ ଯେଉଁ ରେସ୍କ୍ୟୁ ଅପରେସନ୍ ଚାଲିଛି, ଏ ରାଜ୍ୟ ସରକାର ରେସ୍କ୍ୟୁ ଅପରେସନ୍ କରିବାରେ ଧୁରନ୍ଧର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିରୋ କାଜୁଆଲିଟି ଉପରେ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଏଥର ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ସେହି ହିସାବରେ ବିଭିନ୍ନ ଏରିଆରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଏନ୍ ଡି ଆର୍ ଏଫ୍ ଏବଂ ଓଡ଼ିଶା ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ, ରେସ୍ପନ୍ସ ଫୋର୍ସ ଏସବୁ ବୁଲି ବୁଲାକିରି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଅଗ୍ନିଶମ ବାହିନୀ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲାପାଳଠୁ ଆରମ୍ଭ କରିକି ବିଭିନ୍ନ ଅଧିକାରୀମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଲୋକ ପ୍ରତିନିଧିମାନେ ବୁଲିକିରି ମଧ୍ୟ ଲୋକଙ୍କ ସେବା କରୁଛନ୍ତି। ତେଣୁ ଏ ଦୃଷ୍ଟିରୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି ବୋଲି ମୋର ଆଶା। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି କରାଯାଇଛି। ଆସନ୍ତା 2023 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବେ। ଏହି ମର୍ମରେ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। 1986 ବ୍ୟାଚ୍ ଆଇଏଏସ୍ ଅଫିସର ସୁରେଶ ଚନ୍ଦ୍ର ମହାପାତ୍ର ଗତ 2020 ମସିହା ଡିସେମ୍ବର ମାସରେ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ପାଇଥିଲେ। ଶ୍ରୀ ମହାପାତ୍ର ଗତ 2022 ଫେବୃଆରୀ 28 ତାରିଖରେ ଅବସର ନେଇଥାନ୍ତେ। ତେବେ ରାଜ୍ୟ ସରକାର ତାଙ୍କ କାର୍ଯ୍ୟକାଳ ସେତେବେଳେ 6 ମାସ ବୃଦ୍ଧି କରିଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଜଳବାହିତ ରୋଗର ସମ୍ଭାବନା ସୃଷ୍ଟି ହୋଇଛି। ଏହାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ମର୍ମରେ ଓଡ଼ିଶା ବିଧାନସଭା ସମାଚାରକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଆମ ସହିତ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବିଧାନସଭା ସମାଚାର ଷ୍ଟୁଡ଼ିଓକୁ। ଡାକ୍ତର ମିଶ୍ର, ଆପଣ ଏବେ ଦେଖିଥିବେ ଯେଉଁ ବର୍ତ୍ତମାନ ବନ୍ୟା ରହିଛି ଏବଂ ବନ୍ୟା ସମୟରେ ଅନେକ ଜଳବାହିତ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ, ସମ୍ଭାବନା ରହିଛି। ତାକୁ କିଭଳି ଭାବେ ଆଭଏଡ଼ କରିହେବ ଏବଂ କ'ଣ ସଚେତନତା ଆପଣ ଦେବେ ଯେଉଁମାନେ ବର୍ତ୍ତମାନ ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଛନ୍ତି? ଆପଣ ବନ୍ୟା ସମୟରେ ସ୍ୱାସ୍ଥ୍ୟ ସମସ୍ୟା, ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆମେ ସବୁ ଜିଲ୍ଲାମାନଙ୍କୁ ସଜାଗ କରି ରଖିଥାଉ। ବନ୍ୟା ସମୟରେ ଆମକୁ ତିନି ଚାରିଟା ମୁଖ୍ୟ କାମ କରିବାକୁ ପଡ଼େ। ଗୋଟେ ହେଉଛି ଯେଉଁମାନେ କଟ୍ ଅଫ୍ ଏରିଆରେ ଅଛନ୍ତି ବା ମାରୁଣ୍ଡ ଏରିଆରେ ଅଛନ୍ତି, ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ଦ୍ୱିତୀୟ ଦାୟିତ୍ୱ ହେଉଛି ଯେଉଁମାନେ ତାଙ୍କ ଭିତରୁ ଡାକ୍ତରଖାନାକୁ ସିରିୟସ୍ ହେଉଛନ୍ତି, ଡାକ୍ତରଖାନାକୁ ନେବାକୁ ଦରକାର, ତାଙ୍କୁ ଡାକ୍ତରଖାନାକୁ ସିଫ୍ଟ କରିବା। ତୃତୀୟ କଥା ହେଉଛି ଯେଉଁମାନେ ପ୍ରେଗନେଣ୍ଟ ୱିମେନ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ନିରାପଦ ଜାଗାକୁ ବନ୍ୟା ଆଗରୁ ଉଠେଇ ଅଣାଯାଏ, ଡାକ୍ତରଖାନାକୁ ଅଣାଯାଏ। ଆସନ୍ତା 15 ଦିନ ଭିତରେ ଯାହାର ଡେଲିଭରି ହେବାର ଅଛି, ସେମାନଙ୍କୁ ଇଭାକୁଏଟ୍ କରାଯାଏ। ପଞ୍ଚମ କଥା ହେଉଛି ଯେଉଁ ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ଯୋଗାଇବା ଯୋଗା ଯାଉଛି ସରକାରଙ୍କ ତରଫରୁ, ସେ ବିଷୟରେ, ବାକି ଯେଉଁ ପାଣି ପିଇବା ବିଷୟରେ ସଚେତନ କରାଇବା ଯେ ଆପଣ ଇଏ ପାଣି ବ୍ୟବହାର କରନ୍ତୁନି। ଆମେ ସେ ହାଲୋଜେନ୍ ବଟିକା ଆମ ତରଫରୁ ବଣ୍ଟାଯାଏ। ସେ ହାଲୋଜେନ୍ ବଟିକା ପକାଇଲେ ପାଣି ବିଶୋଧନ କରି ପିଇ ହେବ। ଆଣ୍ଡ ହ୍ୟାଣ୍ଡ ୱାସିଂ, ଏଇ ଯେଉଁ ସାଧାରଣ ହାଇଜିନ୍ ବିଷୟରେ ଲୋକଙ୍କୁ ସତର୍କ କରାଇବା। ଆଉ ଗୋଟେ ବଡ଼ କାମ ହେଉଛି, ଆପଣ ୟୁଜୁଆଲି ଡ୍ୟୁରିଂ ଫ୍ଲଡ଼ ସମୟରେ ସ୍ନେକ୍ ବାଇଟ୍ କେସେସ୍ ବହୁତ ଆସେ। ସାପ ଯେହେତୁ ଆପଣ ଗାତ ଭିତରେ ରୁହନ୍ତି, ଏଥିରେ ପାଣି ପଶିଗଲେ ସେମାନେ ବାହାରକୁ ପଳେଇ ଆସନ୍ତି। ଲୋକମାନଙ୍କୁ ମଧ୍ୟ ବନ୍ୟା ଯୋଗୁଁ ବାହାରେ ରହିବାକୁ ପଡ଼େ, ତେଣୁ ସ୍ନେକ୍ ବାଇଟ୍ କେସେସ୍ ବି ବହୁତ ଆସେ। ତେଣୁ ସେ ସ୍ନେକ୍ ବାଇଟ୍ ଚିକିତ୍ସା ଯୋଗାଇବା, ତାଙ୍କୁ ସ୍ଥାନାନ୍ତର କରିବା, ଆଉ ବାକି ଯେଉଁ ସ୍ଥାନୀୟ ଇସ୍ୟୁ ଯେଉଁଠି ଯାହା ହେଉଛି, ତା ସହିତ ଆମର ଯେଉଁ ସ୍ୱାସ୍ଥ୍ୟ ଅନୁଷ୍ଠାନ ଅଛି, ସେ ଯଦି କଟ୍ ଅଫ୍ ହେଉଛି ତାକୁ ଚଲେଇ ରଖିବା, ଅତ୍ୟାବଶ୍ୟକ ବ୍ୟବସ୍ଥା ବଜାୟ ରଖିବା, ଏସବୁ ପାଇଁ। ଆଣ୍ଡ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଆମେ ଦେଇଥିଲୁ ଯେ ପ୍ରତି ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଚାଲିବ। ସେମାନେ ଆଡିକୁଏଟ୍ ଆଗରୁ ଔଷଧ, ଆବଶ୍ୟକ ଉପକରଣ, ବ୍ଲିଚିଂ ପାଉଡ଼ର, ହାଲୋଜେନ୍ ଇତ୍ୟାଦି ଷ୍ଟକ୍ କରି ରଖିବେ। ଚତୁର୍ଥ କଥା ହେଉଛି ମ୍ୟାନ୍ ପାୱାର ମୋବିଲାଇଜ୍ କରିବେ, କିଏ କେଉଁ ଏରିଆରେ କାମ କରିବ, ମେଡ଼ିକାଲ ରିଲିଫ୍ ସେଣ୍ଟର କେଉଁ ଜାଗାରେ ଖୋଲାଯିବ। ଆଗରୁ ତାଙ୍କ ପାଖରେ ଲିଷ୍ଟ ଥାଏ, ମେରୁନ୍ କେଉଁ ଗାଁ ବୁଡ଼ିବ, ଏଇ ଅନୁସାରେ ପ୍ଲାନିଂ କରି, ମ୍ୟାପିଂ କରି ମେଡ଼ିକାଲ ରିଲିଫ୍ ସେଣ୍ଟର ଖୋଲିବା ବନ୍ଦୋବସ୍ତ କରାଯାଏ। ଚତୁର୍ଥ ହେଉଛି ପୁଣି ଆପଣଙ୍କର ଯେଉଁ ମୋବାଇଲ ମେଡ଼ିକାଲ ଟିମ୍ ରୁହନ୍ତି, ଯେଉଁଠି ଆବଶ୍ୟକ ପରେ ପଠାଯାଏ, ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଭଳିଆ, ଏଭଳିଆ ସେମାନେ ଆଗରୁ ସବୁ ପ୍ଲାନିଂ କରିଥାନ୍ତି, ସେଇ ଅନୁସାରେ କାମ କରିଚାଲନ୍ତି। ଡାକ୍ତର ମିଶ୍ର, ଆଉ ଗୋଟେ କଥା ଆମେ ଯଦି ଦେଖିବା, ଆପଣ ବର୍ଷା ସମୟରେ ଅନେକ ରୋଗ ମଧ୍ୟ ହେଇଥାଏ, ସମ୍ଭାବନା ସୃଷ୍ଟି ହେଇଥାଏ। ଜଳ ଜମି ରହିଲେ ଡେଙ୍ଗୁ କଥା ମଧ୍ୟ ଆସୁଛି, ଜ୍ୱର କଥା ଆସୁଛି। ତ ଏଇ ବନ୍ୟା ଅଞ୍ଚଳରେ ଯେହେତୁ ଦୀର୍ଘ ଦିନ ଧରି ଜଳରେ ପ୍ରଭାବିତ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ସେଠି କ'ଣ ଏଇଭଳିଆ ସୃଷ୍ଟି ହୋଇଥାଏ, ସମ୍ଭାବନା ଥାଏ? ଆମ ଜଳବାହିତ ରୋଗ ସଂଖ୍ୟା ଟିକେ ବଢ଼ିଯାଏ। ପାଣି ଛାଡ଼ିବା ପରେ ପରେ ଜଳବାହିତ ରୋଗ ସଂଖ୍ୟା ଟିକେ ବଢ଼ିବାର ସମ୍ଭାବନା ଥାଏ। କାହିଁକି? ଏକ, ଆପଣଙ୍କର ୱାଟର ସୋର୍ସ ସବୁ କଣ୍ଟାମିନେଟ୍ ହେଇଯାଏ। ଯେଉଁ ବର୍ଷା ପାଣି, ବଢ଼ି ପାଣି ପଶି ଯେଉଁ ପିଇବା ପାଣିର ଉତ୍ସ ସଂକ୍ରମିତ ହେଇଥାଏ, ଏକ କଥା। ଦ୍ୱିତୀୟ କଥା ହେଉଛି ଲୋକ ହାଲକା ଭାବରେ ଯେଉଁଠି ସେଠି ଆମର ବଢ଼ି ପାଣି ବି ପିଇ ଦେଇପାରନ୍ତି। ତୃତୀୟ କଥା ହେଉଛି ଖାଇବା ଇସ୍ୟୁ ରହିଲେ ଆପଣ ଯାହା ମିଳିଲା ପୁରୁଣା ବାସି ଖାଦ୍ୟ ଖାଇବାର ସମ୍ଭାବନା ଥାଏ। ଘର ଛାଡ଼ୁଛନ୍ତି, ମାଛି ଫାଛି ଏସବୁର ଖାଦ୍ୟରେ ବସିବାର ସମ୍ଭାବନା ଥାଏ। ତେଣୁ ଯାହା ଜଳବାହିତ ରୋଗ ସେ ହେବାର ସମ୍ଭାବନା ଅଛି, ଯଥା ଆପଣଙ୍କର ଡାଇରିଆଲ ଡିଜର୍ଡ଼ର, ଆପଣଙ୍କର ଟାଇଫଏଡ଼୍ ଫିଭର ବା ଆପଣଙ୍କର ଜଣ୍ଡିସ୍ ଭଳି ସମସ୍ୟା ହେବାର ସମ୍ଭାବନା ଅଛି। ତା ସହିତ ଯେହେତୁ ଏ ପାଗ ଝଡ଼ ବର୍ଷା ଲାଗି ରହେ, ପିଲା ଓଦା ହେବାର ସମ୍ଭାବନା ଅଛି, ଆପଣ ଘର ଛାଡ଼ି ବାହାରେ ରହିବାକୁ ପଡ଼େ, ସେ ତା ଯୋଗୁଁ ଯେଉଁ ସାଧାରଣ ଥଣ୍ଡା, କାଶ, ଜ୍ୱର ଇଏ ସବୁ ମଧ୍ୟ ଲାଗି ରହିପାରେ। ଏଇ ଯେଉଁ କଥାଟା କହୁଛନ୍ତି, ଯେଉଁ ସମ୍ଭାବନା ଥାଏ, ତାକୁ ଆଭଏଡ଼ କିଭଳି ଭାବେ ଜଣେ, ଧରନ୍ତୁ ମୁଁ ଅଛି ବନ୍ୟା ପ୍ରଭାବିତ ଅଞ୍ଚଳରେ, ମୋତେ କ'ଣ କରିବି, ମୁଁ କ'ଣ କଲେ ଅନ୍ତତଃ ପକ୍ଷେ ମୁଁ ସେଥିରୁ କିଛି ସୁରକ୍ଷିତ ରହିପାରିବି, ନିଜକୁ ନିଜେ କ'ଣ କରିବାର ଆବଶ୍ୟକତା ଅଛି? ମୁଁ ଆରମ୍ଭରୁ କହିଛି, ଇଏ ହେଉଛି ଜଳବାହିତ ରୋଗ। ଯୋଡ଼ିଏ ତିନୋଟି ଜିନିଷ ଆମେ ସତର୍କତା ଅବଲମ୍ବନରେ ହେବ ନାହିଁ। ଗୋଟିଏ ହେଉଛି ବିଶୁଦ୍ଧ ପାଣି ବ୍ୟବହାର କରିବା। ଯଦି ସରକାରଙ୍କ ତରଫରୁ ଟ୍ୟାଙ୍କର ଯୋଗାଇ ଦିଆହେଇଛି ବା ପାଉଚରେ ହେଉ ବୋତଲ ପାଣି ଦିଆହେଇଛି, ତାକୁ ବ୍ୟବହାର କରିବା। ଦ୍ୱିତୀୟ କଥା ହେଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ହାଲୋଜେନ୍ ବଟିକା ଯୋଗାଇ ଦିଆହେଉଛି। ଆପଣ ଲିଟର ପାଣିରେ ବଟିକା ପକାଇକି ଆପଣ ତାକୁ ବିଶୋଧନ କରିକି ପିଇପାରିବେ, ନହେଲେ ପାଣି ଫୁଟେଇକି ମଧ୍ୟ ବ୍ୟବହାର କରିପାରିବା। ଇଏ ହେଉଛି ପାଣି କଥା। ଆଉ ଗୋଟେ ବଡ଼ ସୋର୍ସ ହେଉଛି ନିଜ ସାଧାରଣ ହାଇଜିନ୍, ହାତ, ହ୍ୟାଣ୍ଡ ୱାସିଂ। ପାଇଖାନା ଆସିବା ପରେ, ଖାଇବା ପୂର୍ବରୁ ସାବୁନରେ ହାତ ଧୋଇଲେ ଆପଣଙ୍କର ଅଧିକାଂଶ ଯେଉଁ ଜଳବାହିତ ରୋଗ ଖାଦ୍ୟ ସହିତ ଭିତରକୁ ଯାଆନ୍ତି। ତେଣୁ ଏ ବିଷୟରେ ସତର୍କତା ଅବଲମ୍ବନ କରିବେ। ଆଉ ଯେଉଁ ପୁରୁଣା ବାସି ଖାଦ୍ୟ ବ୍ୟବହାର କରିବେ ନାହିଁ। ତେଣୁ ଇଏ ଯେଉଁ ଦୁଇ ତିନିଟା ଜିନିଷ ଯଦି ଆମେ ସତର୍କ ରହିବା, ବିଶୁଦ୍ଧ ପାଣି ପିଇବା, ହ୍ୟାଣ୍ଡ ୱାସିଂ କରିବା ଆଣ୍ଡ ଖାଦ୍ୟର ଗୁଣବତ୍ତା ଟିକେ, ବାସି ପୁରୁଣା ଖାଦ୍ୟ ଖାଇବାନି, ତାହେଲେ ଏ ଜଳବାହିତ ରୋଗ ଗୁଡ଼ାକୁ ନିୟନ୍ତ୍ରଣ ହେଇପାରିବ। ଆଉ ଯେତେବେଳେ ବନ୍ୟା ଛାଡ଼ିଯାଏ, ପାଣି ମଧ୍ୟ ଛାଡ଼ିଯାଏ, ସେତେବେଳେ ମଧ୍ୟ କିଛି ସମ୍ଭାବନା ଥାଏ କି? ନାଇଁ, ୟୁଜୁଆଲି ଏଇ ଯେଉଁ ରୋଗ ଗୁଡ଼ା କହୁଛି, ପ୍ରାୟ ପାଣି ଛାଡ଼ିଗଲା ପରେ, କହିଲେ ନା ଆପଣ, ପାଣି, ବଢ଼ି ପାଣି, ବର୍ଷା ପାଣି, ଆମର ନର୍ମାଲ ଜଳ ଉତ୍ସ ନାକି ଯେମିତି ଆପଣଙ୍କର କୂଅ, ଓପନ୍ କୂଅ ଅଛି, ସେଥିରେ କଣ୍ଟାମିନେଟ୍ ହୁଏ। ତେଣୁ ଝାଡ଼ା ହେବାର ସମ୍ଭାବନା ଅଛି। ଆଉ ଗୋଟେ ସମସ୍ୟା ହେଉଛି ଆପଣ ଯେଉଁ ଭେକ୍ଟର ବାହିତ ରୋଗ। ଯେହେତୁ ପାଣି, ଆମେ ଜାଣିଛେ, ପାଣି ଜମି ରହିଲେ ସେଥିରେ ମଶା ବଂଶ ବୃଦ୍ଧି ହେବ। ଆଣ୍ଡ ଏ ଦ୍ୱିତୀୟ କଥା ହେଉଛି ଲୋକ ଏ ସମୟରେ ଘର ଛାଡ଼ିକି ବାହାରେ ରହିବାକୁ ପଡ଼େ, କିଏ ପଡ଼ିଆରେ ହୁଅନ୍ତୁ, ବନ୍ଧ ଉପରେ ହୁଅନ୍ତୁ, ରହନ୍ତୁ, ତେଣୁ ମଶା କାମୁଡ଼ା ବଢ଼େ। ତେଣୁ ଏ ମଶା ବାହିତ ରୋଗ ଲାଗି ମ୍ୟାଲେରିଆ, ଡେଙ୍ଗୁ ଆଦି ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଯେଉଁ ସରକାର ଯେଉଁ ନିୟମ କରୁଛନ୍ତି, ତାକୁ ମଧ୍ୟ କହିପାରିବା। ଏ ନେଇ କ'ଣ କହିବେ ଡାକ୍ତର ମିଶ୍ର? ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ପ୍ରସ୍ତୁତି କରାଯାଇଛି। ସଫିସିଏଣ୍ଟ ପରିମାଣରେ ଔଷଧ ମହଜୁଦ ଅଛି। ଲୋକଙ୍କର ସାଧାରଣ ରୋଗର ଚିକିତ୍ସା ହେଉ ବା ଏଇ ଯେଉଁ ଜଳବାହିତ ରୋଗର ଚିକିତ୍ସା ହେବା ପାଇଁ ଆପଣଙ୍କ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀଙ୍କ ସହାୟତା ନିଅନ୍ତୁ, ନହେଲେ ଯେଉଁଠି ମେଡ଼ିକାଲ ରିଲିଫ୍ ସେଣ୍ଟର ହେଇଛି ସେଠି ପହଞ୍ଚନ୍ତୁ। ଔଷଧ ମାଗଣାରେ ମିଳିବ। ତା ସହିତ ଆପଣଙ୍କ ORS କୁହନ୍ତୁ, ବ୍ଲିଚିଂ ପାଉଡ଼ର, ହାଲୋଜେନ୍ ପ୍ରଚୁର ପରିମାଣରେ ଲୋକଙ୍କୁ ଯୋଗାଇ ଦିଆହେଉଛି। ପ୍ରତି ବ୍ଲକରେ CSCରେ ଆମେ ଆଣ୍ଟି ସ୍ନେକ୍ ଭେନମ୍ ରଖିଛୁ। ଏପର୍ଯ୍ୟନ୍ତ ଯାହା ସାପ କାମୁଡ଼ା ରିପୋର୍ଟ ହେଇଛି, ଗୋଟିଏ ବି ଏପର୍ଯ୍ୟନ୍ତ ଡେଥ୍ ହେଇନାହିଁ। ସବୁଠି ଆଣ୍ଟି ସ୍ନେକ୍ ଭେନମ୍ ଅଛି। ମୁଖ୍ୟ କଥା ହେଉଛି, ସାପ କାମୁଡ଼ିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଗୁଣି ଗାରେଡ଼ି କରିବା, ଝଡ଼ା ଫୁଙ୍କାରେ ନ ପଶି ଯଦି ଡାକ୍ତରଖାନାକୁ ଆମେ ତୁରନ୍ତ ତାକୁ ନେବା କଥା, ତାହେଲେ ସବୁଠି ଯେଉଁ ସାପ କାମୁଡ଼ା ଇଞ୍ଜେକ୍ସନ୍ ଅଛି, ତା'ର ବି ଇଏ ହେଇପାରିବ, ମୃତ୍ୟୁ ଅତି କମ୍ରେ ହେବନି। ଆଉ ଯେଉଁ କହିଲି, ବାକି ଯେଉଁ ଭେକ୍ଟର ବାହିତ ରୋଗ ପାଇଁ ଆମେ ସେ ଯେଉଁ ମଶା ମାଛିରୁ ଦୂରେଇକି ରହିବାର ଯାହା ବ୍ୟବସ୍ଥା, ଆମେ ମଶାରୀ ଆଗରୁ ଯୋଗା ହେଇଛି, ମଶାରୀ ବ୍ୟବହାର କରିବା, ପୁରା ଦେହକୁ ଘୋଡ଼େଇକି ରଖିବା, ପୁରା ସାର୍ଟ ପିନ୍ଧିବା, ନହେଲେ ଯେଉଁ ଆମର ନିଜର ସାଧାରଣ ବ୍ୟବସ୍ଥା, ଧୂଆଁ କରିବା କୁହନ୍ତୁ ବା କଏଲ୍ ଲଗାଇବା କଥା, ଯେମିତି ହେଲେ ମଶା ଠାରୁ ଦୂରରେ ନ ରହିଲେ ପୁଣି ମ୍ୟାଲେରିଆ, ଡେଙ୍ଗୁ ସଂଖ୍ୟା ବଢ଼ିଯାଇପାରେ। ଓଡ଼ିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।